ପଖାଳ, କଲରା ଆଳୁ ଭଜା, ଟମାଟୋ ଚଟଣି, ବଡ଼ି ଚଟଣି ଖାଇବୁ। ଏବେ ଯାଉଛି ମୁଁ କଲରା ଆଳୁ ଭଜାଟା ଭାଜି ଦିଏ। ଆମର କ'ଣ ବଞ୍ଚି ମାମା? ବୁଟ ପିଆଜି, ଲଙ୍କା, ପିଆଜ ଆଉ ରସୁଣ। ଟମାଟର ଏଇଠି ଅଛି, ଟମାଟର ନାଲି ନାଲି ଟମାଟର ମତେ ବି ସେଇଟା ସ୍କୁଶି ସ୍କୁଶି। ଭୃଷଙ୍ଗପତ୍ର ମୋ କୁରକୁରି ଆସିଗଲା ଏଠି। ଥ୍ୟାଙ୍କ ୟୁ, କୁରକୁରି ଆସିଗଲା। କୁଟକୁଡ଼ା ତିନିଟା କୁରକୁରି। ଏଇଟା କ'ଣ? ଭୃଷଙ୍ଗପତ୍ର ଭୃଷଙ୍ଗ ତୁଳସୀ କହିଲାଣି ଭୃଷଙ୍ଗ ପତ୍ରକୁ। ତୁ ଶୁଣୁ ଅନା, ଶୁଣୁ ଇନ୍ଦିରେ କ'ଣ କହିକି ପଠାଏ କହ। ଝିଅ ଯା ଏଇଟା ଆଣିବୁ, ଭାବ ଭାବ ଜଲ୍ଦି ଭାବ ଜଲ୍ଦି ଭାବ। କଡ଼ି କଡ଼ି ପତେ କଡ଼ି ପତେ କଡ଼ି ତ କହିଦେଲି ଆଉ ପତେ କଡ଼ି ପତା କଡ଼ି ପତା ତାକୁ କହିକି ଆଣେ ଭୁଲି ଗଲା। ହଉ ଖାଲି କ'ଣ କହିଦେଇଥିଲା, ତୁ ମୋର ମନେ ପଡ଼ିଯାଇଥିଲା ଯେ। ହଉ ଏବେ ମୁଁ କରିଦେଉଛି ତାହେଲେ କଡ଼ି। ଆମେ ନା ଚାରିଦିନକୁ ଥରେ କଡ଼ି ପତେ ଆଣିବାକୁ ଯାଉ। ମ୍ୟାମ୍ କହୁଛନ୍ତି, ମ୍ୟାମ୍ ଆମକୁ କହନ୍ତି ଟ୍ୟୁସନ୍ ମ୍ୟାମ୍ ଆମର କ'ଣ ବନାଉଛୁ ଆମକୁ ବି ଦେବ। ହଁ ତୁ କ'ଣ କହୁ ତାପରେ ଯେତେବେଳେ ଟ୍ୟୁସନ୍ ଯାଏ ତାପରେ ତା ମ୍ୟାଡ଼ାମ କାଲି ଯୋଉ ଦେଇଥିଲୁ କଡ଼ି ପତା କ'ଣ ଖାଇଲ ମତେ କାଇଁ ଦେଲନି। ତାପରେ ଟ୍ୟୁସନ୍ ହଉ ଏଥରକ ଯୋଉ କରିବି କଡ଼ି ପତାରେ ଯାହା ନେଇକି ଦେଇଦେବୁ ମ୍ୟାମ୍ କୁ ହେଲା।
ସେଣ୍ଡ କରିବେ। ହଉ ହେଲା, ତୁ ଏଇନା କହୁଥିଲୁ ସେଣ୍ଡ କରିବାରେ, ତମେ ସେଇଆ କହୁଥିଲେ। ନା ବା ବୁଟ ପିଆଜି ଜମା ମିଳେନି, ଯେବେ ବନେଇବି ପଠେଇବି ନେଇକି ଯିବୁ ଆଉ। ପିଆଜି ଆଉ ଆଳୁ ଚପ୍ ବି ସେଠି ମିଳେନି, ଦିଲ୍ଲୀରେ ମିଳେନି। ବରା ମିଳେ, ଆଳୁ ଚପ୍ ତ ଆମେ ଯେଉଁଠି ଅଛୁ କେବେ ମିଳେନି, ମୁଁ ତିଆରି କରି ଖାଉ। ପିଆଜି ବି ମୁଁ ତିଆରି କରି ଖାଏ, ଆଳୁ ଚପ୍ ମିଳେନି। ଇଡ଼ଲି ଇଡ଼ଲି ସମ୍ବର ସାମ୍ବର ଦୋସା ଏଗୁଡ଼ା ତ ମିଳେ। ହଉ ଯା ତୁ ଯା, ମୁଁ କରିଦିଏ ତାପରେ। ଖାଇବା ପିଇବା ସରିଲା, ଆମେ ନା ପାଣି ବୋଟଲ ଫୁଲ କଲୁ। ଏବେ ଆମେ ଆଜି ଯାଉଛୁ, ରିଚାର ଏକ୍ଜାମ୍ ଖତମ ହେଇଗଲା ଆଉ ଆଉ ଆମେ ପ୍ଲେ ଜୋନ୍ ଆଉ ଟାଇମ୍ ଜୋନ୍ ସବୁ ବୁଲିକି ପଳେଇ ଆସିଲୁ। ଏବେ ଆମେ ଯାଉଛୁ ରିଚାର ମାମୁଁ ଘରକୁ, ଦିଲ୍ଲୀ ଯିବା ପୂର୍ବରୁ ଦୁଇ ଦିନ ବୁଲିବା ପାଇଁ ଚାଲିଲୁ। ମା ଝିଅ ଏଇଟା ଦରକୁ ପହଞ୍ଚିଗଲୁ ଘରେ। ଯେଉଁ ଗରମ, ହାଲତ ଖରାପ।